ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ଏଠାରେ ଆମେ ଉତ୍ତରଟା କେମିତି ଲେଖିବା? ଦେଖନ୍ତୁ, ଆମେ ତ ଜାଣିଛେ ଯାହା ବି ଦଉନା କାହିଁକି ପ୍ରଶ୍ନ ସରଳାର୍ଥରେ ଷ୍ଟାର୍ଟିଂରୁ କିଛି ମାନେ କିଛି ଶବ୍ଦ ନେଇଯିବା ଆଉ ଏଣ୍ଡିଂରୁ ମାନେ ଶେଷରୁ କିଛି ଶବ୍ଦ ନେଇଯିବା। ଏଇଠି ଲେଖିଦେବା ଆଉ ଏଣ୍ଡିଂରେ ଲେଖିଦେବା, ତାପରେ ଏଇ ମଝିରେ ମଝିରେ ଡଟ୍ ଡଟ୍ ଦେଇଦେବା। ଏଇଟା ତ ଆପଣ ଜାଣିଛନ୍ତି ହେଲା। ତ ଏବେ ଆମେ ଷ୍ଟାର୍ଟିଂ କେମିତି ଲେଖିବା? ସଂକ୍ଷିପ୍ତ ପଦ୍ୟାଂଶଟି ମଣିଷ ଭାଇ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କୁନ୍ତଳା କୁମାରୀ ସାବତ ସଂସାରର ମହନୀୟତା ପ୍ରକାଶ କରିଛନ୍ତି। କବିଙ୍କ ମତରେ ଏହି ବିଶାଳ ବିଶ୍ୱ ସଦାସର୍ବଦା କାହାରି ଲୀଳା ବିଳାସର କ୍ଷେତ୍ର ନୁହେଁ। ଏଠାରେ ନିଷ୍ଠୁର କେହି ଦୁର୍ବଳକୁ ଦଳିତ କରି ତାର ରକ୍ତରେ ନିଜର ପିପାସା ମେଣ୍ଟାଇ ପାରିବ ନାହିଁ। ଆପଣାକୁ ଆପେ ବିନାଶ କରିବା ବିଧାତାଙ୍କର ବିଚାର ନୁହେଁ। ଏହି ସୁନ୍ଦର ସଂସାର ଧ୍ୱଂସର ଯାତ୍ରୀ କିମ୍ବା ମୃତ୍ୟୁର ଧାତ୍ରୀ ନୁହେଁ। ପ୍ରସଙ୍ଗଟି ପ୍ରାଣସ୍ପର୍ଶୀ। ଯାହାଙ୍କ ସଙ୍ଗେ କାଲି ଜଡ଼ାତେଳ ମେଣ୍ଢାବାଳ ସମ୍ପର୍କ ଥିଲା, ଆଜି ତାଙ୍କ ସଙ୍ଗେ ଝଟନିଆ ସମ୍ପର୍କ ଉପୁଜିବ। ଦେଖନ୍ତୁ ଉତ୍ତର କେମିତି ଲେଖିବା? ଷ୍ଟାର୍ଟିଂରେ ତ ମୁଁ କହିଥିଲି ଯେମିତି ଏଇଟା ଲେଖିଦେବେ ହେଲା। ଏଇଟା ମୁଁ ଆପଣଙ୍କୁ ଆଉ କାହିଁକି କହିବିନି, କାହିଁକିନା ଏଇଟା ଜାଣିଛନ୍ତି। ତ ଦେଖିବା ଏବେ କ'ଣ କହିବା? ସଂକ୍ଷିପ୍ତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ସ୍ୱାର୍ଥବାଦୀ ବନ୍ଧୁତାର ଅସଲ ରୂପ ବର୍ଣ୍ଣନା କରିଛନ୍ତି। ଯେଉଁମାନେ ସ୍ୱାର୍ଥ ପାଇଁ ବନ୍ଧୁତା କରିଥାନ୍ତି ସେମାନଙ୍କ ଉପରେ ମାନେ ତାଙ୍କର ଅସଲ ରୂପଟାକୁ ଦର୍ଶାଇବାକୁ ଯାଇ ଆମର ମାନେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ବର୍ଣ୍ଣନା କରିକି ଏଠାରେ କହିଛନ୍ତି। ଦେଖନ୍ତୁ, ପ୍ରାବନ୍ଧିକ ଅନୁଭବ କରିପାରିଲେ ଯେ ନିଃସ୍ୱାର୍ଥ ଓ ଅହେତୁକୀ ବନ୍ଧୁତା ଫଳ କାମନା ବିରହିତ ପରୋପକାର ସଂସାରରେ ବିରଳ। ପଦବୀ କ୍ଷମତା ଓ ଆଧିପତ୍ୟ ଥିବା ଯାଏ ବହୁ ବନ୍ଧୁ ବିଭିନ୍ନ ଆଳରେ ପାଖରେ ପହଞ୍ଚନ୍ତି, କିନ୍ତୁ କ୍ଷମତା ଯିବା ପରେ ସେମାନେ ଶତ୍ରୁ ପକ୍ଷରେ ସାମିଲ ହୋଇ କୁଠାରାଘାତ କରନ୍ତି। ସ୍ୱାର୍ଥ ବେଳର ଭଲ ସମ୍ପର୍କ ସ୍ୱାର୍ଥ ହାସଲ ପରେ ଶତ୍ରୁତାରେ ପରିଣତ ହୁଏ। ପ୍ରସଙ୍ଗଟି ଶିକ୍ଷା ପ୍ରଶ୍ନ। ଲକ୍ଷ୍ମୀ ଠାକୁରଙ୍କୁ ଦେଖି କ'ଣ କହିଲେ? ଏଇଟା ହଉଛି ଲକ୍ଷ୍ମୀର ଅଭିଶାପ ଗଳ୍ପରୁ ଆସିଛି, ଜାଣିଛନ୍ତି ନା ନାଇଁ? ଜାଣିଥିବେ ନିହାତି ଭାବରେ। ତ ଲକ୍ଷ୍ମୀର ଅଭିଶାପ, ତ ଏଇଟା ମାନେ ଲକ୍ଷ୍ମୀର ଅଭିଶାପ ଏଇଟା କିଏ ଲେଖିଛନ୍ତି? ଦେଖନ୍ତୁ ଏଇଟା କିଏ ଲେଖିଛନ୍ତି? ଏଇଟା ଆପଣ ଗାଳ୍ପିକଙ୍କ ନାଁଟା କମେଣ୍ଟ ସେକ୍ସନରେ ଜଣେଇଦେବେ। ଦେଖନ୍ତୁ ଉତ୍ତର କ'ଣ ହବ? ଲକ୍ଷ୍ମୀ ଦିନେ ସୁବିଧା ଦେଖି ଦ୍ୱିପହର ସମୟରେ ପୂଜାରୀ ପଣ୍ଡିତ ଶୋଇ ପଡ଼ିଥିବା ବେଳେ ଅତି ସନ୍ତର୍ପଣ ମାନେ କ'ଣ ବୁଝିଲେ ଆମେ? ନା ଯେତେବେଳେ ପୁରା ନୀରବ ପୁରା ଶାନ୍ତି ହେଇଯାଇଥିଲା ସେ ଜାଗାଟା, ତାଙ୍କୁ ଅତିକ୍ରମ କରି ସିଧା ଠାକୁରଙ୍କ ଆଗରେ ଯାଇ ବସି ପଡ଼ି ମୁଣ୍ଡିଆଟିଏ ମାରିଲା ହେଲା। ନିଜର ପରିଚୟ ଦେଇ ମାସୁଟିଏ ଧରି ସବୁଦିନ ଠାକୁରଙ୍କ ପାଖକୁ ଆସିବାକୁ ଚେଷ୍ଟା କରୁଥିଲା ବୋଲି କହେ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର। ଠାକୁରଙ୍କ ପାଖରେ କଦଳୀ କାନ୍ଦି ଦେଖି ଲକ୍ଷ୍ମୀ କ'ଣ କହିଲା? ଠାକୁରଙ୍କ ପାଖରେ ଗୋଟେ କଦଳୀ କାନ୍ଦି ଥିଲା, ତ ତାକୁ ଦେଖି ଲକ୍ଷ୍ମୀ କ'ଣ କହିଲା? ଦେଖନ୍ତୁ ଉତ୍ତର। ଠାକୁରଙ୍କ ପାଖରେ କଦଳୀ କାନ୍ଦି ଦେଖି ଲକ୍ଷ୍ମୀ ପୁରା ଆଶ୍ଚର୍ଯ୍ୟ ହେଇଗଲା ହେଲା। ଗୋଟେ ଛାନିଆ ଭଳିଆ ଗୋଟେ ହେଲା, ବୁଝିପାରୁଛନ୍ତି? ଆଶ୍ଚର୍ଯ୍ୟ ଗୋଟେ ହେଇଗଲା। ସେଇ କଦଳୀ କାନ୍ଦିଟି କିଏ ଦେଇଛି ବୋଲି ସେ ଠାକୁରଙ୍କୁ ପ୍ରଶ୍ନ କଲା। ଦେଖନ୍ତୁ କେମିତି ମାନେ ସେ ଲକ୍ଷ୍ମୀ ଠାକୁରଙ୍କ ଅବସରରେ ପ୍ରଶ୍ନ କଲା କି କଦଳୀ କାନ୍ଦିଟା ଆପଣଙ୍କୁ କିଏ ଦେଇଛି ହେଲା। ତ ଉପର ଦୁଇ ଫେଣା ଯୋଉ ଥିଲା ଏକାଥରକେ ପାଚି ଯାଇଥିବାରୁ ସବୁ ଯାକ ଏକାଥରକେ ନ ଖାଇବା ପାଇଁ ଠାକୁରଙ୍କୁ ତାଗିଦ କଲା। ମାନେ ଇଏ ଟିକେ ଲକ୍ଷ୍ମୀ ଟିକେ ଠାକୁରଙ୍କୁ କହିଦେଲା ଉପର ଯୋଉ ଦୁଇ ଫେଣା ଯାକ ଏକାଥରକେ ପାଚି ଯାଇଛି ସେଇ ସବୁ ଯାକ ଏକାଥରକେ ନ ଖାଇବା ପାଇଁ ପରାମର୍ଶ ଦେଲା, ତାଗିଦ କଲା ହେଲା। ଏଇଟା ସବୁ ଖାଅନି, ପାଚି ଯାଇଛି ଉପରଟା ବୋଲି କହୁଥିଲା, କାରଣ ଠାକୁରଙ୍କ ଦେହ ଖରାପ ହେଇଯିବ। 7 ନମ୍ବର ପ୍ରଶ୍ନ ଦେଖିବା। ବିମଳ ବାବୁ ବୀଣାଙ୍କୁ ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ କହିବାର ତାତ୍ପର୍ଯ୍ୟଟା କ'ଣ? ତାତ୍ପର୍ଯ୍ୟଟା ଆମକୁ ଜାଣିବାର ଅଛି। ଏଇ କହିବାର ପଛରେ ରହସ୍ୟଟା କ'ଣ? କାହିଁକି ଏମିତି କହିଲେ? କୋଉ ମାନେ କ'ଣ ପାଇଁ ଏଟା କହିଲେ? ତ ଦେଖନ୍ତୁ ଉତ୍ତର ହବ ବିମଳ ବାବୁ ବୀଣାଙ୍କୁ ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ ବୋଲି କହିବାର ତାତ୍ପର୍ଯ୍ୟ ହେଉଛି ବିମଳ ବାବୁ ଆସିଷ୍ଟାଣ୍ଟ ସେକ୍ରେଟାରୀ ପଦକୁ ପଦ୍ମୋନ୍ନତି ପାଇବା ପରେ ଘର କାମରେ ପତ୍ନୀଙ୍କୁ ସାହାଯ୍ୟ କରିବା ପାଇଁ 2 ଜଣ ଚାକର ଚାକରାଣୀ ରଖିଥିଲେ। ତ କ'ଣ ବୁଝିଲେ ଏଠି? ଦେଖନ୍ତୁ ଏଠି କୁହାଯାଇଛି ବିମଳ ବାବୁ ବୀଣାଙ୍କୁ ଢିଙ୍କି ସ୍ୱର୍ଗ ଗଲେ ବି ଧାନ କୁଟେ ବୋଲି କହିବାର ତାତ୍ପର୍ଯ୍ୟ ହେଉଛି ବିମଳ ବାବୁ ଆସିଷ୍ଟାଣ୍ଟ ସେକ୍ରେଟାରୀ ପଦକୁ ପଦ୍ମୋନ୍ନତି ପାଇବା ପରେ ମାନେ ସେ ରିଟାୟାର୍ଡ ହେବା ପରେ ଘର କାମରେ ପତ୍ନୀଙ୍କୁ ସାହାଯ୍ୟ କରିବା ପାଇଁ 2 ଜଣ ଚାକର ଚାକରାଣୀ ରଖିଥିଲେ ହେଲା। ସେ ଚାହୁଁନଥିଲେ ନିମ୍ନ ମଧ୍ୟ ବିତ୍ତ ପରିବାରର ସ୍ତ୍ରୀ ଲୋକଙ୍କ ପରି ତାଙ୍କ ସ୍ତ୍ରୀ ହାତରେ ଝାଡୁ ଧରି ଘର ସଫା କରନ୍ତୁ ବା ନାଳ ସଫା କରନ୍ତୁ, କିନ୍ତୁ ବୀଣା ଦେବୀଙ୍କର ଘର କାମ କରିବାର ଅଭ୍ୟାସ ତ ବହୁ ପୁରୁଣା ହୋଇଥିବାରୁ ସେ ସେହି ଅଭ୍ୟାସକୁ ଛାଡ଼ି ପାରୁନଥିଲେ। ବିମଳ ବାବୁ ସେଦିନ ଅଫିସରୁ ଫେରି ଯେତେବେଳେ ଦେଖିଲେ ପତ୍ନୀ ହାତରୁ ଝାଡୁ ଧରି ନଳା ସଫା କରିବା କାମରେ ଲାଗି ପଡ଼ିଛନ୍ତି,
ସେତେବେଳେ ସେ ତାତ୍ସଲ୍ୟ କରି ପତ୍ନୀକୁ ଉପରୋକ୍ତ ଉକ୍ତଟି କହିଥିଲେ। ହେଲା ଆଉ ଗୋଟେ ଶେଷ ପ୍ରଶ୍ନ, ଝିଅମାନଙ୍କ ପଢ଼ା ବନ୍ଦ କରିଦେବ ବୋଲି ବିମଳ ବାବୁ ହଠାତ୍ କାହିଁକି କହିଥିଲେ? ଏଇଟା ଟିକେ ମନେ ପକାନ୍ତୁ। ଉତ୍ତର ଦେଖନ୍ତୁ, ବିମଳ ବାବୁ ପତ୍ନୀ ବୀଣା ଦେବୀଙ୍କ ଉପରେ ରାଗି ଯାଇ ସେ ରାଗକୁ ଝିଅମାନଙ୍କ ଉପରେ ସୁଝାଇବାକୁ ଯାଇ ଝିଅମାନଙ୍କର ପାଠପଢ଼ା ବନ୍ଦ କରିଦେବାକୁ କହିଥିଲେ। ଝିଅମାନେ ପାଠ ପଢ଼ି ଅଧିକ ସ୍ୱାଧୀନ ଚେତା ହୋଇଯାଉଛନ୍ତି ବୋଲି ତାଙ୍କର ଧାରଣା ଜନ୍ମି ଯାଇଛି। ମାନେ ତାଙ୍କ ମନରେ ଗୋଟେ ଧାରଣା ଆସିଲା କି ଝିଅମାନେ ବେଶୀ ପାଠ ପଢ଼ିକି ଅଧିକ ସ୍ୱାଧୀନ ଗୋଟେ ହେଇଯାଇଛି ତାଙ୍କର। ହେଲା, ତାଙ୍କ ମତରେ ଯେଉଁ ପଢ଼ାରେ ପତି ପରମ ଗୁରୁ ବା ପତି ଦେବତା ବିଷୟରେ ଶିକ୍ଷା ଦିଆଯାଉ ନାହିଁ, ସେ ପାଠପଢ଼ାରେ କିଛି ମୂଲ୍ୟ ନାହିଁ ବୋଲି କହିଛନ୍ତି। ତେଣୁ ସେପରି ପାଠକୁ ପଢ଼ି କିଛି ଲାଭ ମଧ୍ୟ ନାହିଁ। ସେଥିପାଇଁ ସେ ଝିଅମାନଙ୍କ ପାଠପଢ଼ା ବନ୍ଦ କରିଦେବେ ବୋଲି ହଠାତ୍ କହିଥିଲେ।